الو ده فريم كلها سمر وكنت تاني برضه وعليكم لا ايه ଆପଣ ସବୁ ଇଏ ଡିଷ୍ଟର୍ବାନ୍ସ କଣ ସବୁ ଚାଲିଛି କଣ କୋଉ କଥା କହୁନା ସିଧା ମାନେ ଇଏ ଯୋଉ ଦଳୀୟ ଡିଷ୍ଟର୍ବାନ୍ସ ସବୁ ଯୋଉ ଯାଜପୁର ମ୍ୟୁନିସିପାଲିଟିରେ ସାର୍ ମ୍ୟୁନିସିପାଲିଟିରେ ଆମେ ସବୁ ସୀମିତ ହେଇକି ରହିଗଲୁ ଆଉ ଆଗକୁ ବଢି ପାରିଲୁ ଆପଣଙ୍କ ପାଇଁ ଦଳ ଛାଡିକି ଆମେ ସମ୍ମାନ ତ ଆଜି ପର୍ଯ୍ୟନ୍ତ ବି କରୁଛୁ ଇଏ ଆପଣ ତ ଜାଣିଛନ୍ତି ମୁଁ ବରୀ ଅଞ୍ଚଳରୁ ଆସିଛି ଯାଜପୁର ଆପଣଙ୍କ ମାମୁଁ ଘର ମୋର ସେଠି ପିଇସି ଘର ଗୋଟେ ଘର ଆମେ କଣ ରାଜନୀତି ମୋ ବାପା ନିତ୍ୟା ସମୟ ବଡ଼ରେ କରୁଥିଲା ରାଜନୀତି ଆମେ କେମିତିଆ ସବୁ ରାଜନୀତି ସେଠି କରିକି ଆଇଛୁ ଶିଖିକି ଆଇଛୁ କି ଯାହା କରୁଛୁ ଆପଣ ଏଇ ଯୋଉ ଡିମ ପେଟି ଯାହା ଏଠି ସବୁ ଯାତ୍ରା ଚାଲିଛି ଓ ଆପଣ ଘରର ମୁରବି ଆଜ୍ଞା ମୁଁ କଣ ଜାଣିପାରୁନ ତ ଲାଲି କାମ ସବୁ କଣ ରାଜନୀତି କରିବାର ଥିଲା ତାଙ୍କ ଚରିତ୍ର ସବୁ ରାଜନୀତି ଇଏ କରିବନି ନା ନା ଚରିତ୍ର କାମ ଏଠି ବିଜେପି ସେଠି ବିଜେଡି କୋଉଠି ଯୋଉଠି ଯାହା ପାଇଲେ ଯାହା ସୁବିଧା ହେଲା କରିଦେଲେ ନା ନା ବିଜେଡି ଆମେ ଥିଲେ ଯେତେବେଳେ ଆପଣ ବିଜେଡିରେ ଥିଲେ ଇଏ ଏଇ ଯୋଉ ଅବମାନିତ କଥା କହୁଛ ୟାଙ୍କର ସବୁ କ୍ୟାରେକ୍ଟର କଣ ପଲିଟିକାଲ ଥିଲା ସବୁ ଇଏ ରାଜନୀତି ବୁଝିକି ରାଜନୀତି କରୁଛନ୍ତି ବିଜେପି ବୁଝିକି ବିଜେପି କରୁଛନ୍ତି ଆପଣଙ୍କୁ ଶୁଣ ବିଜେଡି ବାଲାଙ୍କୁ ନେବେନି ଇଏ ବିଜେପି ରାଜନୀତି କରିବାର ତାଙ୍କ ପାଖରେ ସେ କ୍ୱାଲିଟି ନାହିଁ କି ଇଏ ରାଜନୈତିକ ଚରିତ୍ର ନୁହଁନ୍ତି ଆକୁ ବିଜେଡି ବି ଖୋଜିବନି ନବନି କି ଇଏ ଗଲେ ବି ଯଥେ ହେଇକି ରଖେଇଦବ ତେଣୁ ଗୋଟେ ପାର୍ଟି ଫାଟା ଗାଡି ଚାଲିଛି ଚଢି ଯାଇଛନ୍ତି ଆଉ କଣ ନା ବିଜେପି କାମ ଯେତେବେଳେ ଯାହା ଦରକାର ତାଙ୍କ ହିସାବରେ କରୁଛନ୍ତି କୋଉଠି କାମ ଦେଇଦେଲା କୋଉଠି ପଇସା ମିଳିବ କୋଉଠି ଦଲାଲି କରିହବ ଆସିକି ଆମ ଉପରେ ଫୋର ସବୁ ଦେଖେଇବେ ଏଗୁଡା ସବୁ ବଦାସ୍ତ ଆମ ବ୍ଲଡ ଗୋଟେ ଅଲଗା ରକମ କଥା ହଉଛି କିଛି ଝାବଡ ପଶି ଯାଇଛନ୍ତି ଇଏ ଯାଜପୁର ହେଇଛି ରାଜ୍ୟ ସାରା ବି ହେଇଛି ଯୋଉଥିପାଇଁ ବିଜେପି ଉଠି ପାରୁନି ବିଜେପିର ବିଶୃଙ୍ଖଳାଟା ବଢି ବଢି ଚାଲିଛି ଗୋଟେ କଣ ଜଣଙ୍କ ବଳ ହେଇଛି କାହାକୁ ପଡିବ ଅନ୍ୟ କିଛି ଲୋକ ଆମେ କାଢି କୁଟି ଦେବାର ମୁଁ ଶୁଣନ୍ତୁ ଭୋଟ ବେଳେ ଆପଣ ଇଏ କଣ ନ କହିଲେ ସବୁ ଭାଷା ଆପଣ ତାକୁ ବି ଭୁଲିଗଲେ ନେଲେ ମୁଁ ଆପଣଙ୍କୁ କଣ କହିଛି କେବେ ଭୁଲ କଥା ଆପଣଙ୍କ ସାର କେବେ ହେଇଛି ମୁଁ ଆପଣଙ୍କ ସାର କେବେ ଭୁଲ କଥା ହେଇଛି ଇଏ ମୁଁ ଆପଣଙ୍କ ସାଙ୍ଗରେ ବିଜେଡି ବେଳୁ ମୁଁ ଦେଖି ଆସିଛି ସେ ୱାର୍ଡ ଉତ୍କଳ ସେତେଟା କଣ ସେତେଟା ହାତ ବନ୍ଧୁ ଲୋକ ଆମେ ରାଜନୀତି କରୁଥିଲେ କଣ ବିଜେପି ଗାଡିଟା ଫାଙ୍କା ଚାଲିବ କଣ ତାର ଲୋକ ନଥିଲେ ଆଜ୍ଞା ଯିଏ ନାହିଁ ସେ ପଶି ଯାଇଛନ୍ତି ଆପଣ ଆସେ ତାପରେ ସିଏ ଆମେ କାହା ଉପରେ ଦେଇଛେ ମୁଁ କାହା ଉପରେ ଦେଇଛି ସିଏ କାହା ଉପରେ ଦେଇଛି ଥରେ ପଶି ଆଇଲା ପରେ ନାଁଟା ବିଜେପିର ବ୍ୟବହାର କଲା ପରେ ସେଠୁ ଦଲାଲି କରିବା ନେଇକି ସମସ୍ତେ ସମସ୍ତଙ୍କ ହାତରେ ପ୍ରତିଯୋଗିତାରେ ରହିଯାଇଛନ୍ତି ଆଉ କଣ କାଢିବା ପାଇଁ ଆମେ କାଢିଦେବା କିନ୍ତୁ ଆମେ ସଂଖ୍ୟା ପା ବହୁତ ହେଲାଣି କେତେ ଓଡ଼ିଆ ସଫା କରିବ ଓଡ଼ିଆ ସଫା ସବୁ କମଳଟା ଆମେ ଅଗୁଆ ହେଇଯାଉଛୁ ଲୋକ ଯାଜପୁର ବଟିଆ ଖାଇଲେଣି ଏମଏଲଏ ହେବେ ଏମପି ହେବେ ସେଥିରେ କାଉନସିଲର ହେଇପାରୁନଥିବେ 100 ଭୋଟ ପଡୁନି ସେଥିରେ ଷାଠିଏ 50 ଷାଠିଏ 50 ହଉଥିବା ଲୋକ ମନ ମନ ତାଙ୍କର କି ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଦେଖିଲେ ତା କଣ ହେଲା ମୁଁ ତାଭଳିଆ ଲୋକ ସେଥିରେ କଣ ଯାଇଛି ମୁଁ ତ ନିଜେ 30 ରାଜନୀତି କରିଛି ଏବେ ମୋତେ ମୋ ସାହସ ଦେଖୁନି ହେଇପାରିବି ନାଇଁ ଜାଣିନି ଇଏ ଇଏ ଯୋଉ ୱାର୍ଡ ମେମ୍ବର ହେଇନଥିବା ଲୋକ ତାଙ୍କର ଯେତିକି ଭାବିବା ଆମେ ଏମଏଲଏ ହବ ମନ୍ତ୍ରୀ ହବ ମୁଖ୍ୟମନ୍ତ୍ରୀ ନା ନା ଆପଣ ଠିକ ଲୋକଙ୍କ ପାଖରେ ଆଜିକା ଡେଟ ରେ ପହଞ୍ଚି ପାରୁନାହାନ୍ତି ପହଞ୍ଚବନି ବେଟର ତ ଏଇ ଲୋକ ରହିବାର କେତେ ଲୋକ ରହିବେ ସିଏ ହୁଅନ୍ତୁ ସେଥିରେ ମୁଣ୍ଡ ଖରାପ କରିବା ନାହିଁ ପଇସା ଲୋକ କେତେ ବାଟ ରହୁଛନ୍ତି ମତେ ଶୁଣନ୍ତୁ ଭୋଟ ମୋ ସ୍ତ୍ରୀ ଠିଆ ହେଲା ମାନେ ଇଏ ବିକ୍ରି କିଣା ଯୋଉ ସବୁ ଯାତ୍ରା ଚାଲିଲା ଉଠେଇ ନେଇଯା ଇଏ କର ସେ ଯୋଉ ଯାତ୍ରା ଭିତରେ ମୁଁ ବି ମୁଁ ଜାଣିଛି ଆରମ୍ଭରୁ ହାରିମି 30,000-40,000 ଟଙ୍କା ଭୋଟରେ ଏଠି ମୁଁ ଲୁଟୁ ବଙ୍ଗାଳୀ କୋଟିପତି ସାଙ୍ଗରେ ଭୋଟ ମାନେ ସେ ମୋ 14 ୱାର୍ଡରେ 1.5 କୋଟି ଟଙ୍କାରେ କାମ କରୁଛି ତା ପୂର୍ବରୁ ଦେଖର ଏଇ ଯୋଉ କଣ ସେଟା କଣ ଡ୍ରେନ ରାସ୍ତା କଂକ୍ରିଟ କରିଛି ମୁଁ ସିଏ ପପାଡ଼ ଦବ 10 ଲକ୍ଷ
ମୁଁ ଦେଖିଲି ବିକା କିଣା ଟେନସନ ନ ରହୁ ମୁଁ ଠିଆ ହେଇପଡ଼େ। ମୁଁ ଆରମ୍ଭରୁ ନୋମିନେସନ ଦିନରୁ ଜାଣିକି ହାରିନି, କାରଣ ରାଜନୀତି କରି କରି ଯାଇଛୁ ନା, ଆଉ ଇଏ ସିରିଜ ମୋ କହିବା କଥା। ଆପଣ ଯଦି ଫିଲ୍ଡକୁ ସେତେବେଳେ ଆସିଥାନ୍ତେ, ସେ ଯୋଉ 10-30 ହଜାର ଟଙ୍କା ଯୋଉଟା ଅମକ ଲୋକ ଦେଲେ ସେଇଟା ଆପଣ ଦେଇଥାନ୍ତେ ହାତରେ, ଆଉ ଦେଇପାରିବେନି। ଆପଣ ସେଇଟା ପାଖାପାଖି 1 କୋଟି ଟଙ୍କା ମୁଁ ଖର୍ଚ୍ଚ କଲି ପଞ୍ଚାୟତ ଭୋଟ ରେ 58ଟା ଭୋଟ, ସେଟା କଲା ପରେ ମତେ ବି ଟିକେ କଷ୍ଟ ହେଲା। ମୁଁ କହିଲି ଯଦି ପାର୍ଟି ଦେହ ଦେଖୁନି, ମୁଁ ତ ଏଇ ଯୋଉ କଲା ହାତ ମୂଳରୁ ମୁଁ 10-30 ହଜାର କାରବାର କରିପାରେ ନା, ବରଂ ତା ଦେହରେ ପାର୍ଟିର 5-7 ଲକ୍ଷ ଟଙ୍କା ମୁଁ ଆହୁରି 5-7 ଲକ୍ଷ ଟଙ୍କା ମିଶେଇକି ତାଙ୍କୁ ଦେଇଦେଲି, ମୁଁ ଲଢ଼ି ହବନି। ଆପଣ ତାପରେ ମଣ୍ଟୁ ଯୋଉ ରୋଲ କଲା ବଦଳି କରିଦେଲା, ତା ଭାଉଜୀକୁ ଛିଡ଼ା କରିବ ତାକୁ ଦେଖିଲେ ତ ଚିହ୍ନିଲୁ, ଆମ ପାଖରେ ସେତେବେଳେ ଆଉ କିଛି ବାଟ ବି ଉପାୟ ବି ନାହିଁ। ତାପରେ ସେ ଲୋକ ସେ ଯୋଉ ଦିବେଦୀ ଆଉ ମଣ୍ଟୁ ଆସିକି ପାର୍ଟି ଭିତରେ ଯୋଉ ରୋଲ କଲେ, ତାଙ୍କୁ ଡଙ୍ଗର ଭର କି ଏ ରାଜନୀତି କରୁଥିବ ରାଜନୀତି, ମୁଁ ପୁରା ମାନେ ଓଭରି ଯିବାକୁ ଇଚ୍ଛା କଲି। ନା ଓଭର ଫୋନ ଆପଣଙ୍କୁ କଣ ଖରାପ ବ୍ୟବହାର ମାନେ କମ ଖରାପ ବ୍ୟବହାର ମାନେ ମତେ କିଛି କହିନାହାନ୍ତି, ଭୁଲ କଥା ମତେ କିଛି କହିଲାନି, ମୁଁ ଖାଇଛି ନା ନିଜ ମତକୁ ସେ କଥା ହେଇନି, କିନ୍ତୁ ତାଙ୍କ ଆଚରଣ ଉଚ୍ଚାରଣ ପାର୍ଟିକୁ ନିନ୍ଦିତ କଲା। ଯଦି ଆସିକି ଏମିତି ଅଭଦ୍ର ଭଳିଆ ହଉଛନ୍ତି ବୋଲି ପାର୍ଟି ଅଫିସରେ ଜାଣିଲେ, ମୁଁ ଏସବୁ ଦେଖିଲି ମୋ ଆତ୍ମା ତୁଟି ଗଲା, ମୁଁ ଛାଡ଼ ଇଏ ହବା କଥା ନାହିଁ, ତେଣୁ ଏ 5 ଲକ୍ଷ ଟଙ୍କା ତା ମିଶେଇକି ଆପଣ ଆସିକି ପ୍ରେଜେଣ୍ଟ ରହିକି ସମସ୍ତେ 18 ଲୋକଙ୍କୁ ଏବେ କିଏ କରିବେ, ଯିଏ ରହିବେ କରିବେ କରିବେ, ଯିଏ ନ କରିବେ ନାହିଁ, ମୁଁ ସେଥିରେ ବି ବ୍ୟସ୍ତ ନୁହଁ। ଆଉ ଇଏ ବି ରହିକି କଣ କରିପାରିବେ, ଚାହିଁଲେ ବି କଣ କରିପାରିବେ, ଏ ଯୋଉ ବାବୁମାନଙ୍କ କଥା କହୁଛ ଚାହିଁଲେ ବି କଣ କରିପାରିବେ, ଜଣକ 5 ଖଣ୍ଡ ଭୋଟ ଯୋଗାଡ କରିଥିଲେ, ତାଙ୍କ ଷ୍ଟାଣ୍ଡାର୍ଡ ସବୁ ଜାଣିନି ମତେ, ନା ଯାଜପୁର ରାଜନୀତି ମୁଁ ବୁଝିନି, ମୁଁ ଆଙ୍କ ଆହୁରି ଚକମା ଦେଖିବି, ଅଛନ୍ତି ଅଛନ୍ତି, ରହିଲେ ଭଲ ନ ରହିଲେ ଭଲ, ଆପେ ଆପେ ବାହାର ପଡିବେ। ଭୋଟ ମାତ୍ର ଯୋଉ 60 ହଜାର ଭୋଟ ମିଳିଥିଲା ଆମକୁ ଏଇମାନେ କରିଥିଲେ, ଆଉ ଯଦି ବି ମୁଁ ନଢେ ମୋ ନନ୍ଦ ଭଲ ମୁଁ ନଢିଲେ ଭୋଟ ଫେର ଯାହା ହବା କଥା ତାର ହବ, କେତେ ହବ ଭିନ୍ନ କଥା, ଯାହା ହବା କଥା ହବ ମୁଁ ଆଜି କହୁଛି ନା ମନ ରଖିଲା। ନାଇଁ ମୋର ପ୍ରିନ୍ସିପଲ ହେଲା, ଶୁଣନ୍ତୁ ମୋର ପ୍ରିନ୍ସିପଲ ହେଲା, ମୁଁ ଫିଲ୍ କରିବି ଠିକ ପିଲା ଅଛନ୍ତି, ପାରନ୍ତୁ ନ ପାରନ୍ତୁ ମୁଁ ତାଙ୍କ କାନ୍ଧରେ ଆସିବି, ମତେ ଯୋଉଟା ଭଲ ଲାଗିବ ମୁଁ କାନ୍ଧରେ ଆସିବ, ମୁଁ ମହଙ୍କି ବି ଅନେଇବିନି, ତାଙ୍କ ବିରୋଧରେ ଯାଉନାହାନ୍ତି କଣ କରିବାକୁ କରନ୍ତୁ, କୋଉଠି ବିରୋଧରେ ଏବେଠୁ ଯାଉନାହାନ୍ତି, ଏବେ ପାଇଁ ଯୋଉ ଅର୍ଜୁନ ମୁଣ୍ଡା ଯାଇଥିଲେ ସେ ଗୋଟେ କ୍ଲିୟର ଲେଖିକି ଦେଇଛନ୍ତି, ସେ ବୁଝିନାହାନ୍ତି ବୋଧେ ମୋ ପଛରେ ଟିକେଟ ଟା ଗୋଡାଏ, ମୁଁ ଟିକେଟ ପଛରେ କେବେ ଗୋଡ଼ାଇନି, ବିଜେଡିରେ ଗୋଡ଼େଇନି କି ବିଜେପିରେ ଗୋଡ଼େଇନି, ଓଡିଶାରେ ଗୋଟେ ଲୋକ ମୁଁ ବିଜେଡିର ଟିକେଟ ଫେରିକି ଆସିନଥାନ୍ତି। ମୁଁ ଜାଣିଛି ଆପଣ ସିଏ କଣ ମତେ ଏଇ ଯୋଉ ବାଲିକା ପିଲା ସିଏ ବୁଝାଉଛନ୍ତି, ସବୁ ଦେଖଉଛନ୍ତି, ମାନେ ବଟ ବଟ କଥା କହୁଛନ୍ତି, ସୋସିଆଲ ମିଡିଆ ଲେଖି ଦଉଛନ୍ତି, ସାର କିଏ ପଢା ୟାଙ୍କ ଚିହ୍ନା କିଏ, ଇଏ ୟାଙ୍କ ଲେଖା ପଢିକି ଉଦ୍ବୁଦ୍ଧ ହେଇଯାଉଛନ୍ତି, କୁହନି ମତେ ଯିଏ ଶିଖୁଛନ୍ତି, ମୁଁ ଚିହ୍ନି ତାଙ୍କ ଷ୍ଟାଣ୍ଡାର୍ଡ ଜାଣିନି। ଆଉ ଇଏ ଆପଣ ମୁଁ ଗୋଟେ କଥା କହିବା କଥା, ଆପଣ ଯଦି ମ୍ୟୁନିସିପାଲିଟି ଭୋଟ ରେ ଟିକେ ଖାଲି ସହଯୋଗ ଦଉଛନ୍ତି କିମ୍ବା ଯାଉଛନ୍ତି କ୍ୟାମ୍ପେନିଂ ରେ, କି ଯୋଉ 30-40-20 ଯାହା ପାଖରେ ଯାହା ପହଞ୍ଚିଲା ଆପଣ ନିଜେ ହ୍ୟାଣ୍ଡେଲ କରିଥାନ୍ତେ, ଡାକିକି ସମସ୍ତଙ୍କୁ କହିଦେଇଥାନ୍ତେ ବସେଇକି, ବାବୁରେ ମୁଁ ଏତିକି ପଇସା ଆପଣ ଦେଇପାରିବି, ଏଇ ଯୋଉ ଆଚରଣରେ ମୋତେ ଠିକ ଲାଗିଲାନି, ସେଟା ମୋର କରିବା ଉଚିତ ଥିଲା, କିନ୍ତୁ ଯୋଉ ଢଙ୍ଗରେ ପାର୍ଟି ଏବଂ ଆମ ବର୍ମାନଙ୍କର ଢଙ୍ଗରେ ଦେଖିଲା ପରେ ମୁଁ ଆତ୍ମା କରୁଛି, ଖୋଜିଲେ ଆପଣଙ୍କୁ ମୁଁ ଦେଖିଲି, ମୁଁ ଗଲେ ମୁଁ ମୋ ଷ୍ଟାଇଲ ରେ କରିବି, ମୁଁ ତ ଅପେକ୍ଷା ରଖ ନା ମୋ ଭୋଟ ପୋଟ ବେପାର ଦେଖିଲେ ତମେ, ମୁଁ ପ୍ରିପେୟାର ହେଇଗଲେ ଅପସେଟ ହେଇଗଲି, ମୋ ଷ୍ଟାଇଲ ରେ ମୁଁ ଦେଖିଲି ମୁଁ ମନ୍ତୁ ମିଶ୍ର ଦେଇନଥାନ୍ତା, ସେଇଟା ଆପଣ ସମିତିକି ଡାକି ଦେଇକି ପେଟ ପାଖରେ ବସେଇ ଦେଇଥାନ୍ତେ, ହେଲା ହେଲା ଯାହା ହେଇଯାଇଛି ହେଇଛି ଆଉ ଖାଇବୁ ଦେଖିବା କଥା କଣ କରିବ, ଯାହା ଭଲ ଲାଗିବ କରିବା, ଏଇ ଯୋଉ କିଏ କଣ ଚକମା ଦେଖୁଛନ୍ତି ସେଥିରେ ମୋ ମୁଣ୍ଡ ଖରାପ ନେବି, ତା ମୁଣ୍ଡ ଖରାପ କରନି ସେଥିରେ ବି ମାନେ ନାହିଁ, ମୁଁ ଜାଣିଛି ରେଜଲ୍ଟ ବି ସବୁ ଜାଣିଛି, ସେ ବୁଝିନାହାନ୍ତି ବୋଲି
ଗୋଟିଏ କଥା ମନେ ରଖ, ଭୁଲ ରାସ୍ତାରେ ଗଲେ ଆପେ ଆପେ ବାଦ ପଡିଯିବେ। ମୁଁ ଚାହିଁଲେ କଣ ନ ଚାହିଁଲେ କଣ, ମୋ ସ୍ଥିତି କଣ ପାର୍ଟିରେ, ମୋ ସ୍ଥିତି କଣ ଫିଲ୍ଡରେ, ସମସ୍ତଙ୍କୁ ମୁଁ ବେଶୀ ଜାଣିଛି। ମୁଁ 40 ବର୍ଷ ରାଜନୀତି କଲି, ମୁଁ ବୁଝିନି ସେ କଥା। ଆଜି ଦିନରେ ସ୍ଥିତି କଣ କଣ ହବ, କଣ ହବାକୁ ଯାଉଛି ସେଟା କଣ ଆମେ କରିପାରୁନୁ ନା ଜାଣିପାରୁନୁ, ସେଟା ତ ମୁଁ।